ଡିସିପ୍ଲିନ କମିଟି ଯାହା ରିପୋର୍ଟ ଦେଇଥିଲା ସେଟାକୁ ଆମେ ପଠାଇଥିଲୁ। ଡିଟେଲ୍ସ କହିବାକୁ ମୁଁ ଚାହୁଁ ନାହିଁ। ଡିସିପ୍ଲିନ କମିଟି ଯାହା ଲିଖିତ ଭାବରେ ଦେଇଥିଲେ ମୁଁ ତାକୁ ପଠାଇ ଦେଇଥିଲି। ଏଆଇସିସି କ'ଣ ତାପରେ ତାର ଉପରେ ବିଚାର କଲେ କ'ଣ କଲେ ସେଟା ଏଆଇସିସି ଜାଣିଥିବେ ଏବଂ ସେମାନେ ଜାଣିଥିବେ। ଓଡ଼ିଶାରେ ଏବେ ତ ରାଉରକେଲାରେ ଆମେ ଜଣକୁ ସସ୍ପେଣ୍ଡ କଲୁ। କଂଗ୍ରେସ ଦଳ 22 ବର୍ଷ ହେଲା ନାହିଁ। ଗାଁରୁ ନେଇକି ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇକରି ମୁଁ ଯିବାକୁ ଚାହୁଁଛି। କର୍ମୀଠୁ ଆରମ୍ଭ କରି କଂଗ୍ରେସ ଶୁଭେଚ୍ଛୁଠୁ ଆରମ୍ଭ କରି କଂଗ୍ରେସ ନେତୃବୃନ୍ଦଠୁ ଆରମ୍ଭ କରି ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି 2024 ନିର୍ବାଚନ ଲଢ଼ିବା ପାଇଁ ନବୀନ ପଟ୍ଟନାୟକ ବିରୁଦ୍ଧରେ ବିଜେପି ବିରୁଦ୍ଧରେ ଆମେ ତିଆରି ହେଉଛୁ। ତେଣୁକରି ସେଥିରେ କୌଣସି ଲୋକ ଯଦି କେଉଁ ଇଏରେ କେଉଁ ଜିଲ୍ଲା ହେଉ କି ବ୍ଲକ୍ ହେଉ କି ଯେଉଁଠି ବି ହେଉ କଂଗ୍ରେସ ବିରୁଦ୍ଧରେ କଂଗ୍ରେସ ହାଇକମାଣ୍ଡ ବିରୁଦ୍ଧରେ କି କଂଗ୍ରେସ ବିରୁଦ୍ଧରେ ଯଦି ଯିବେ ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏଇଟା ହାଇକମାଣ୍ଡ କହିସାରିଛନ୍ତି। ହାଇକମାଣ୍ଡ ଯାହା କହିଛନ୍ତି ଆମେ ତାକୁ ମାନିକରି ଯାଉଛୁ। ନାଇଁ ନାଇଁ ସେମିତି କିଛି ନାହିଁ। କେଉଁ ଜାଗାରେ ଦ୍ୱନ୍ଦ୍ୱ ନାହିଁ, କିଛି କିଛି ଦ୍ୱନ୍ଦ୍ୱ ନାହିଁ କୌଣସି ଜାଗାରେ। ସଜେସନ୍ ଆସେ ଗୋଟେ ଜିଲ୍ଲାରେ 2-3 ଜଣଙ୍କ ନାଁ ଆସେ, କେଉଁ ଜାଗାରେ ଆଉ 2-2 ନାଁ ଆସେ, ସେସବୁ ଜିନିଷ ଆମେ କଂଗ୍ରେସ ପରିବାର ଭିତରେ ବସିକି ସେଟଅପ୍ କରିଦେଉ। ସେ ଇଟ୍ ଇଜ୍ ନଟ୍ କେଉଁଟା ରାଜସ୍ଥାନରେ ଯେଉଁଟା ଡିସ୍କସନ୍ ହେଇଥିଲା ସେସବୁ ଜିନିଷ 5 ବର୍ଷିଆ ସ୍କିମ୍ ନା ଆଉ କ'ଣ କ'ଣ ସେସବୁ ଅଛି, ସେସବୁ ସ୍କିମ୍ରେ ଯେଉଁମାନେ କହୁଛନ୍ତି ବହୁତ ଦିନ ହେଲା ଯେଉଁମାନେ ରହିଛନ୍ତି ଆଉ କେତେ କେତେ ରହିଛନ୍ତି, ଯେଉଁମାନେ ଭଲ କାମ କରୁଛନ୍ତି ସେମାନେ ବି କିଛି ରହିବେ। ଯେଉଁମାନେ ଭଲ କାମ କରିପାରୁନାହାନ୍ତି କି କ'ଣ ବ୍ୟକ୍ତିଗତ କି ସ୍ୱାସ୍ଥ୍ୟ ଦୃଷ୍ଟିରୁ କ'ଣ ହେଇଛି କିମ୍ବା 5 ବର୍ଷିଆ କ୍ରାଇଟେରିଆ ପଡ଼ିଛି କ'ଣ ହେଇଛି, ସେସବୁ ବିଚାର କରିକି ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ। ପୂର୍ବରୁ ଗୋଟେ ପୋଷ୍ଟ ପାଇସାରିଛନ୍ତି ସେମିତି କିଛି ନାହିଁ। ଆମେ ଯଦି ଜଣେ ଲୋକ ଦକ୍ଷ ଭାବେ କାମ କରୁଛି ଆମକୁ ଜିତିବାର ଅଛି ମେନ୍ ଏମ୍, ଏଠି ପୋଷ୍ଟ ପାଇବାଟା ବଡ଼ କଥା ନୁହଁ, ଆମକୁ ଫାଇଟ୍ କରିବାର ଅଛି ଜିତିବାର ଅଛି। ଯେଉଁ ଜିଲ୍ଲା ସଭା ଦିନ ପୁରା କାର୍ଯ୍ୟକ୍ରମ କରୁଛନ୍ତି ଭଲ କାମ କରୁଛନ୍ତି ଆମେ କାହିଁକି ସେପଟେ ବିଚାର କରିବି। ହାଇକମାଣ୍ଡ ଯେଉଁ କ୍ରାଇଟେରିଆ କରିଛନ୍ତି ଏଆଇସିସି ତରଫରୁ, ସେ ଏଆଇସିସି ତରଫରୁ ଆମେ ବିଚାର କରୁଛୁ କ'ଣ କରାଯିବ କ'ଣ। କୋରାପୁଟରୁ ମଧ୍ୟ ଆସୁଛି ଗୁଡ଼ାଏ ଅଭିଯୋଗ ଆସୁଛି, ଗୁଡ଼ାଏ ନେତା ଅଭିଯୋଗ ନାହିଁ ଯେ ମୋତେ ଆସିବେ ଏବେ ଦେଖା କରିବେ। ଆମେ ସମସ୍ତେ ମୁଁ ଆଜି ଟାଇମ୍ ଦେଇଥିଲି, ଆପଣ କେମିତି ଜାଣିଲେ? ମୁଁ ସେମାନେ ଆସିନାହାନ୍ତି ଦେଖା କରିନାହାନ୍ତି, ଆସନ୍ତୁ ମୁଁ ଆଲୋଚନା କରିବି, ଯେଉଁଟା ହେଲା ପରେ ଦେଖ ନୋ ପ୍ରୋବ୍ଲେମ୍ ଡିସ୍କସନ୍ କରିବୁ। ଏବେ ବର୍ତ୍ତମାନ ସେମାନେ ଆସୁଛନ୍ତି କୋରାପୁଟରୁ, ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଯାହା ନିଷ୍ପତ୍ତି ବାହାରିବ।